କେବଳ ବେଶିଆ ସେ ବେଶିଆ ମାଳିସାହିଠୁ ଆରମ୍ଭ କରି ସୁନାମୁଖୀ କଲିକତା ମାଡ୍ରାସ ସୁନାଗାଛି ହାଇଦ୍ରାବାଦ ପୁନେ ତାଙ୍କର ସୁନାଗାଛି ଏବଂ ଗୋଆ ଏଇ ବେଶିଆଙ୍କ ଉପରେ ଟାକ୍ସ ପକେଇ ଦିଅ ବହୁତ ପଇସା ପାଇବ ନରେନ୍ଦ୍ର ମୋଦି ନାଡ଼ିରେ ଗୁଆ ଘିଅ ମାରିବାକୁ ସୁବିଧା ହବ ମୁଁ ନା ହାଉସରେ କହିଛ ନରେନ୍ଦ୍ର ମୋଦି କୋଉ ଦିନ ତୁ ତୁ କହିବା ତ ନୁହଁ ପ୍ରାଇମ ମିନିଷ୍ଟର ତମେ ଆମ ପରିସ୍ରା ଆମ ଝାଡ଼ା ଗୁହ ଆଉ ଏଇ ଯୋଉ ବେଶିଆ ସବୁ ଅଛନ୍ତି ଭାରତ ବର୍ଷରେ କଲିକତାରେ ସେ ବେଶିଆଙ୍କ ଉପରେ ଟାକ୍ସ ପଡ଼ିବ ଇଟାରେ ମୁଢ଼ିରେ ଚୁଡ଼ାରେ ଉଖୁଡ଼ାରେ ଦହିରେ କ୍ଷୀରରେ ଏ ଯୋଉ ଘର କରୁଛେ ଇଟାରେ ଜିଏସ୍ଟି ଲୋଡ଼ ହେଇଛି ଅଲାଯୁଗ ପ୍ରାଇମ ମିନିଷ୍ଟର ଆମକୁ ଜିଏସ୍ଟିରେ ମାରିଦେଲୁ ଆଉ ଫାଙ୍କା ରହିଲା କେବଳ ବେଶିଆ ସେ ବେଶିଆ ମାଳିସାହିଠୁ ଆରମ୍ଭ କରି ସୁନାମୁଖୀ କଲିକତା ମାଡ୍ରାସ ସୁନାଗାଛି ହାଇଦ୍ରାବାଦ ପୁନେ ତାଙ୍କର ସୁନାଗାଛି ଏବଂ ଗୋଆ ଏଇ ବେଶିଆଙ୍କ ଉପରେ ଟାକ୍ସ ପକେଇ ଦିଅ ବହୁତ ପଇସା ପାଇବ ନରେନ୍ଦ୍ର ମୋଦି ନାଡ଼ିରେ ଗୁଆ ଘିଅ ମାରିବାକୁ ସୁବିଧା ହବ ଛି ଅଲାଯୁଗ ପ୍ରାଇମ ମିନିଷ୍ଟର ଏ ଗରିବ ଲୋକ ଓଡ଼ିଆ ଉଠିଲେ ପୁଡ଼ି ଗଣ୍ଡେ ଖାଇବେ ଚୁଡ଼ା ଗଣ୍ଡେ ଖାଇଲେ ବିଲକୁ ଯିବେ ପଖାଳ ଗଣ୍ଡେ ଖାଇଲେ ବିଲକୁ ଯିବେ ଜିଏସ୍ଟି ଲଜ୍ଜା ଘୋର ଲଜ୍ଜା ଆମେ ନିନ୍ଦା କରୁଛୁ ଆଜି ବିଧାନସଭାରେ ଆମେ ଜୋର ଉଠେଇଛୁ ମୁଖ୍ୟମନ୍ତ୍ରୀ ଥିଲେ ମୁଁ କହିଛି ମୁଖ୍ୟମନ୍ତ୍ରୀ ଯଦି ଏ ଜିଏସ୍ଟି ନ ଉଠାଏ ନରେନ୍ଦ୍ର ମୋଦି ଏ ଯୋଉ ଚୁଡ଼ା ଗୁଡ଼ ଏ ଯୋଉ ଖଇ ମୁଢ଼ି ଏ ବାବଦରେ ଯାହା ଇଟା ଯାହା ପଡ଼ିବ ରାଜ୍ୟ ସରକାର ତାକୁ ମେକଅପ୍ କରନ୍ତୁ।